ନମସ୍କାର। ଆପଣମାନଙ୍କ ପାଇଁ କାଲି ଖୋଲିବ ସରକାରୀ ଓ ବେସରକାରୀ ସ୍କୁଲ। ଓଡ଼ିଶା କଥା କହୁଛି। ନୂଆ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସିଏ ଏବେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ତଥ୍ୟ। ଆପଣମାନଙ୍କୁ କହିବି ସରକାରୀ ଓ ବେସରକାରୀ ସ୍କୁଲ। ଏ ଫଟୋ ଆପଣ ଦେଖିପାରୁଥିବେ ଶିକ୍ଷାମନ୍ତ୍ରୀଙ୍କ ଫଟୋ, ଯିଏ ଏବେ ନୂଆ କରି ମନ୍ତ୍ରୀ ହୋଇଛନ୍ତି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ହେଲେ ଗ୍ରୀଷ୍ମ ଛୁଟି ସରିବା ପରେ ମଙ୍ଗଳବାର ଖୋଲିବ ସ୍କୁଲ। ବିଗତ ବର୍ଷ ତୁଳନାରେ ଓଡ଼ିଶାର ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ର ତାପ ଓ ଗୁଳୁଗୁଳି ବୃଦ୍ଧି ପାଇଛି। ଜୁନ୍ ମାସ ଅଧା ବିତିସାରିଥିଲେ ମଧ୍ୟ ଓଡ଼ିଶାକୁ ମୌସୁମୀ ସମ୍ପୂର୍ଣ୍ଣ ଆଗମନ ନେଇ କିଛି ବି ସୂଚନା ନାହିଁ। କିନ୍ତୁ ଆଉ ଏପଟେ ପାଣିପାଗ ବିଭାଗରୁ ପୂର୍ବାନୁମାନ କହୁଛି ଆହୁରି 2 ଦିନ ଯାଏଁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଓ 3 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସ୍ଥିତିରେ ବିଶେଷ ପରିବର୍ତ୍ତନ ଆଶା ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଏଭଳି ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଜୁନ୍ 18 ଅର୍ଥାତ୍ ମଙ୍ଗଳବାର ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମାତ୍ର ବିଦ୍ୟାଳୟଗୁଡ଼ିକରେ ଏସି, କୁଲର, ଥଣ୍ଡା ପିଇବା ପାଣି ଆଦି ସୁବିଧା ନଥିବା ସତ୍ତ୍ୱେ ଶିକ୍ଷାଦାନ ହେବ। ତେଣୁ ପିଲାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ବଦଳାଇ ପାରନ୍ତି।